ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ଆପଣମାନଙ୍କର ବହୁତ ଭଲ ଭାକାନ୍ସିଟିଏ ବାହାରିଛି, ଯେଉଁଟାକି ଆପଣଙ୍କର ଗୃହ ମନ୍ତ୍ରାଳୟ ତରଫରୁ ସବୁ ପିଲାମାନେ ଆବେଦନ କରିପାରିବେ। ଆପଣଙ୍କର ଏଥିରେ ସାଲାରୀ ବହୁତ ଭଲ ରହୁଛି, ଯେଉଁଟାକି ଆପଣମାନେ ଅନଲାଇନ୍ ମାଧ୍ୟମରେ ସମସ୍ତେ ଆବେଦନ କରିପାରିବେ। ଯେଉଁ ପିଲାମାନେ ଏହି ପଦବୀଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁକିଛି ଡିଟେଲ୍ସ ବହୁତ ଭଲ ଭାବରେ ଆପଣଙ୍କୁ କହିଦେବି। ତା ସହିତ ଦେଖନ୍ତୁ, ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍, ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ଏବଂ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ଡାଇରେକ୍ଟ ଯାଇ ମଧ୍ୟ ଚେକ୍ଆଉଟ୍ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର ଯେଉଁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ବାହାରିଛି, ଆପଣ ସମସ୍ତେ ଜାଣିଥିବେ ଇଣ୍ଟେଲିଜେନ୍ସି ବ୍ୟୁରୋ ବା ଆଇବି ରହୁଛି, ଯେଉଁ ଆଇବି ଡିପାର୍ଟମେଣ୍ଟ ଇଣ୍ଟେଲିଜେନ୍ସି ବ୍ୟୁରୋ ଡିପାର୍ଟମେଣ୍ଟ ରହୁଛି, ତା ପାଇଁ ଆପଣଙ୍କର ପଦବୀଟି ରହୁଛି। ଯେଉଁ ପଦବୀଟି ରହୁଛି ତା'ର ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ, ତା'ର ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆପଣଙ୍କର ଯେଉଁ ପଦବୀଟି ରହୁଛି ଆସିଷ୍ଟାଣ୍ଟ ସେଣ୍ଟ୍ରାଲ୍ ଇଣ୍ଟେଲିଜେନ୍ସି ଅଫିସର ଗ୍ରେଡ୍ ଟୁର ଆପଣଙ୍କର ଏକ୍ଜାମିନେସନ୍ଟି 2020ରେ ଆପଣଙ୍କର ରହୁଛି। ଏହି ପଦବୀ ପାଇଁ ଆପଣଙ୍କର ଏକ୍ଜାମିନେସନ୍ ରହୁଛି। ଫ୍ରେଣ୍ଡ, ସେଥିରେ ବହୁତ ଗୁଡ଼ାଏ ପଦବୀ ବାହାରିଛି, ପାଖାପାଖି ଆପଣଙ୍କର 2000ଟି ପଦବୀ ବାହାରିଛି। ଦେଖନ୍ତୁ ଆପଣଙ୍କର ଯେଉଁ ପୋଷ୍ଟ ରହୁଛି ACIO ଗ୍ରେଡ୍ ଟୁ, ଏଥିରେ ଆପଣଙ୍କର UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 999ଟି ପୋଷ୍ଟ ପଦବୀ ରହୁଛି। EWS ପିଲାମାନଙ୍କ ପାଇଁ 113ଟି ପଦବୀ ରହୁଛି। OBC ପିଲାମାନଙ୍କ ପାଇଁ 417ଟି ପଦବୀ ରହୁଛି। ସେହିଭଳି SC ପିଲାମାନଙ୍କ ପାଇଁ 360ଟି ରହୁଛି। ST ପିଲାମାନଙ୍କ ପାଇଁ 121ଟି ପଦବୀ ରହୁଛି। ଟୋଟାଲ୍ ଉପରେ ଆପଣଙ୍କର 2000ଟି ପଦବୀ ରହୁଛି। ତା'ର ପେ ସ୍କେଲ୍ ଦେଖନ୍ତୁ, ପେ ସ୍କେଲ୍ ଆପଣଙ୍କର ଲେଭେଲ୍ 7ରେ ରହୁଛି, ଯେଉଁଟାକି 7th ପେ କମିଶନ ହିସାବରେ। ତା'ର ବେସିକ୍ ଆପଣଙ୍କର 44,900 ଟଙ୍କାରୁ ସ୍ଟାର୍ଟିଂ ହେଇ 1,42,400 ଟଙ୍କା ପର୍ଯ୍ୟନ୍ତ ଯିବ, ଏଇଟା ହେଉଛି ବେସିକ୍। ତା'ର ସାଲାରୀ ଆପଣଙ୍କର ବହୁତ ଅଧିକ ଆସିବ। ତା ସାଥିରେ ଆପଣଙ୍କର ଆହୁରି ଏକ୍ସଟ୍ରା ଆଲାଉନ୍ସ ହିସାବରେ ଆପଣଙ୍କର ସ୍ପେଶିଆଲ୍ ସିକ୍ୟୁରିଟି ଆଲାଉନ୍ସ, ଯେଉଁଟାକି 20% ଆପଣଙ୍କର ବେସିକ୍ରେ ମିଳୁଛି। ଯେମିତିକି ଆପଣଙ୍କର 44,000 ରହୁଛି ଆପଣଙ୍କର ବେସିକ୍ ସପୋଜ୍ ରହୁଛି, ଆପଣଙ୍କ ପାଖାପାଖି 9,000 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ମିଳିବ ସିକ୍ୟୁରିଟି ଆଲାଉନ୍ସ ହିସାବରେ। ଏଇଟା ଏକ୍ସଟ୍ରା ମାନେ TADHR ପରେ ବି। ତା ସହିତ ଆପଣଙ୍କର କ୍ୟାସ୍ କମ୍ପେନ୍ସେସନ୍, ଯେଉଁଟାକି ଆପଣଙ୍କର ହଲିଡ଼େରେ ଆପଣଙ୍କର ଯେଉଁ ଡ୍ୟୁଟି ରହିବ ତା ପାଇଁ ଆପଣଙ୍କୁ ମଧ୍ୟ ଏକ୍ସଟ୍ରା 30 ଦିନର ସାଲାରୀ ଆପଣଙ୍କର ଅଧିକ ମିଳିବ। ଯେଉଁଟାର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହୁଛି, ଆପଣ ଯଦି ଗ୍ରାଜୁଏସନ୍ କରିଥିବେ ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର କିଛି କମ୍ପ୍ୟୁଟର ନଲେଜ୍ ଥିଲେ ମଧ୍ୟ ଆପଣ ଥିବା ଦରକାର। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ବୟସ ସୀମା ଆପଣଙ୍କର 18 ବର୍ଷରୁ 27 ବର୍ଷ ରହୁଛି। ଯେଉଁମାନେ 18 ବର୍ଷରୁ 27 ବର୍ଷ ଭିତରେ ଥିବେ ସେମାନେ ସମସ୍ତେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର OBC ହେଉ SC ST ହେଉ ସେମାନଙ୍କୁ ରିଲାକ୍ସେସନ୍ ମିଳିବ। ଆପଣଙ୍କର ଓଡ଼ିଶାରେ ଏକ୍ଜାମ୍ ସେଣ୍ଟର କେଉଁଠି ହେବ ଦେଖନ୍ତୁ, ବାଲେଶ୍ୱର ହେବ, ବ୍ରହ୍ମପୁର ହେବ, ଭୁବନେଶ୍ୱର ହେବ, କଟକ ହେବ, ଢେଙ୍କାନାଳ ହେବ, ରାଉରକେଲା, ସମ୍ବଲପୁର, ଏସବୁ ଜାଗାରେ ଆପଣଙ୍କର ଏକ୍ଜାମ୍ ଆପଣ ଯେଉଁ ଦେବେ ଅନଲାଇନ୍ ଏକ୍ଜାମ୍ ଦେବେ, ଯାହା ବି ରିଟିନ୍ ଏକ୍ଜାମ୍ ଦେବେ ଆପଣ ଏହିସବୁ ଓଡ଼ିଶାରେ ଏହିସବୁ ଟାଉନ୍ରେ ହେବ। ଦେଖନ୍ତୁ ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ହେବ ସେଟା 3 ପ୍ରକାର ହେବ, ଗୋଟେ Tier 1 ଏକ୍ଜାମ୍ ହେବ, ଗୋଟେ Tier 2 ଏକ୍ଜାମ୍ ହେବ, ଏବଂ ଆଉ ଥାର୍ଡ଼ଟା ହେଉଛି ଆପଣଙ୍କର ଇଣ୍ଟରଭ୍ୟୁ ଏକ୍ଜାମ୍ ହେବ। Tier 1ରେ ଆପଣଙ୍କର 100ଟି ଅବଜେକ୍ଟିଭ୍ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆପଣଙ୍କର ଆସିବ, ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ 5 ଭାଗରେ ବିଭକ୍ତ କରାଯିବ। ପ୍ରଥମଟି ହେଉଛି ଆପଣଙ୍କର ଜେନେରାଲ୍ ଆୱାରନେସ୍, କ୍ୱାଣ୍ଟିଟିଭ୍ ଆପ୍ଟିଚ୍ୟୁଡ଼୍, ନ୍ୟୁମେରିକାଲ୍ ବା ଯେଉଁ ରିଜନିଂ ଚୋରା ରହୁଛି, ଲଜିକାଲ୍ ଆବିଲିଟି, ତା ସହିତ ଇଂଲିଶ ଲାଙ୍ଗୁଏଜ୍ ଏବଂ ଜେନେରାଲ୍ ଷ୍ଟଡି ଉପରେ ଆପଣଙ୍କର 1 ଘଣ୍ଟାର 100 ମାର୍କର କ୍ୱେଶ୍ଚିନ୍ ଆସିବ, ଯେଉଁଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ। ପ୍ରତି 4ଟି ଭୁଲ୍ରେ 1ଟି ମାର୍କ ମାଇନସ୍ ହେବ। ସେହିଭଳି Tier 2ରେ ଆପଣଙ୍କର ଦେଖନ୍ତୁ ଆପଣଙ୍କର ଏଇଟା ସବଜେକ୍ଟିଭ୍ ଟାଇପ୍ ବା ଡେସ୍କ୍ରିପ୍ଟିଭ୍ ଟାଇପ୍, ଯେଉଁଟାକି 50 ମାର୍କର ହେବ, ଏସ୍ଏ ଲେଖିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଇଂଲିଶ କମ୍ପେନ୍ସେସନ୍ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ, ଯେଉଁଟାକି 50 ମାର୍କ 1 ଘଣ୍ଟାରେ ଆପଣଙ୍କର ଦେବା ପାଇଁ ପଡ଼ିବ। ଇଏ ହେଲା Tier 1 ଆଉ ଇଏ ହେଲା Tier 2। ଦେଖନ୍ତୁ Tier 1ରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି ତାହେଲେ ଆପଣ Tier 2କୁ ଆପଣ ଯିବେ, ଯେଉଁଟାକି ଭାକାନ୍ସିରେ ଆପଣଙ୍କର 10 ଗୁଣା ସେ ଆପଣଙ୍କର Tier 1ରେ ସିଲେକ୍ଟ କରିକି Tier 2 ପାଇଁ ନେବେ। ତା'ପରେ Tier 3ରେ ଆପଣଙ୍କର ଦେଖନ୍ତୁ, ଯଦି Tier 1ରେ ଆପଣ କ୍ୱାଲିଫାଏ କରିଯାଉଛନ୍ତି ତା'ପରେ ଆପଣଙ୍କର Tier 3 ପାଇଁ ଇଣ୍ଟରଭ୍ୟୁ ହେବ। ସେ ଇଣ୍ଟରଭ୍ୟୁରେ ଯିଏ ପାସ୍ ହୋଇଗଲା ତା'ପରେ ଆପଣଙ୍କର ବାକି ଯାହା ପ୍ରୋସେସ୍ ରହୁଛି ହେବ। ଦେଖନ୍ତୁ ଆପଣଙ୍କୁ ନର୍ମାଲି Tier 1ରେ ପାସ୍ କରିବାକୁ ହେଲେ ତା ସବୁ ମାର୍କ ବେଶୀ ମାର୍କ ଦିଆଯାଇଛି। UR ପିଲାମାନେ 35 ମାର୍କ ରଖିବା ପାଇଁ ପଡ଼ିବ, OBC ପିଲାମାନଙ୍କୁ 34 ମାର୍କ ରଖିବା ପାଇଁ ପଡ଼ିବ, ଏବଂ SC ST ଯେଉଁ ପିଲାମାନେ ରହୁଛନ୍ତି ସେମାନଙ୍କୁ 33 ମାର୍କ ସେମାନେ ଯଦି ରଖୁଛନ୍ତି ତାହେଲେ ସେମାନେ Tier 2 ପାଇଁ ସେମାନେ ସିଲେକ୍ସନ୍ ହେବେ। Tier 2 ପାଇଁ ନର୍ମାଲି 10 ଗୁଣା ପିଲା ସିଲେକ୍ଟ କରାଯାଏ, ଯେମିତି ଆପଣ 2000 ଭାକାନ୍ସି ଅଛି ଆପଣଙ୍କର 10 ଗୁଣା ହେଲେ 20,000 ପିଲାଙ୍କୁ Tier 2 ପାଇଁ ସିଲେକ୍ଟ କରାଯିବ। ଯେଉଁ ପିଲାମାନେ ଏସବୁ କ୍ୱାଲିଫାଇ କରିବେ ସେମାନଙ୍କୁ Tier 2 ପାଇଁ ସିଲେକ୍ଟ କରାଯିବ। ତା'ପରେ Tier 2ରେ ଯେଉଁମାନେ କ୍ୱାଲିଫାଇ କରିବେ ସେମାନେ Tier 3କି ଆପଣ ଇଣ୍ଟରଭ୍ୟୁ ପାଇଁ ଯିବେ।
এতে এক্সামিনেশন ফিজ রয়েছে। এক্সামিনেশন ফিজ আপনার কোণ কোণ রয়েছে, দুইটা জিনিস রয়েছে। গোটে এক্সামিনেশন ফিজ 100 টাকা রয়েছে, আর গোটে রিক্রুটমেন্ট প্রসেসিং চার্জ 5 টাকা রয়েছে। যে পিলা মেল ক্যান্ডিডেট হচ্ছেন, জেনারেল এবং ইডব্লুএস এবং ওবিসি ক্যাটাগরি রয়েছেন, সেমানকে এক্সামিনেশন ফিজ 100 টাকা এবং রিক্রুটমেন্ট প্রসেসিং চার্জ 5 টাকা, টোটাল 6 টাকা আপনার দেওয়া পড়ব। কিন্তু যে এসসি এসটি ফিমেল ক্যান্ডিডেট রয়েছেন, সেমানকে কেবল রিক্রুটমেন্ট প্রসেসিং ফিজ দেওয়া পড়ে, যেটা কেবল 5 টাকা। আপনার এক্সামিনেশন ফিজ 100 টাকা, এসসি এসটি পিলা মানক পাই ফ্রি। তারপরে দেখন্তু, এটা আবেদন করিবার আপনার লাস্ট ডেট হচ্ছে 9/1/2021 পর্যন্ত আপনার আবেদন করে পারবে, যেটা কি আপনার 9 জানুয়ারি 2021 পর্যন্ত আপনার অনলাইন মাধ্যমে আবেদন করে পারবে। লিঙ্ক আছে ডিসক্রিপশনে, সমস্ত যে চেক আউট করে পারবে।